ଗପ ଶୁଣିବାକୁ ଚାହୁଁନାହାନ୍ତି। ଏଇଟା ଭଲ ଜିନିଷଟା। ଆଜି ବୃକ୍ଷରୋପଣରେ ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଓଡ଼ିଶା ଆଦର୍ଶ ଯୁବ ସଂଗଠନ ସାମସଙ୍ଗପୁର ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସେମାନେ ମୋତେ ଡାକିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଡାକିଲା ପରେ ମୁଁ ମୋ ସହିତ ଅନେକ ନେତା ଏଠି ସାମିଲ ହେଇଛନ୍ତି। କ୍ଷୀର ଭାଇ ଯେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସେ ସାମିଲ ହେଇଛନ୍ତି, ଟୁନା ବାବୁ ଯେ ପୂର୍ବତନ ସଭାପତି ପଞ୍ଚାୟତରେ ସାମିଲ ହେଇଛନ୍ତି ଏବଂ ଆମର ଆଦର୍ଶ ଯୁବ ସଂଗଠନର ସବୁ ଯୁବ ବନ୍ଧୁମାନେ ବେଶ ଉତ୍ସାହରେ ଏଠି ସାମିଲ ହେଇଛନ୍ତି। ବୃକ୍ଷରୋପଣ ଆରମ୍ଭ କରାଗଲା ଏବଂ ନିୟମିତ ଭାବରେ ସେମାନେ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଯୋଡ଼ିଏ କାମ ଇଚ୍ ୱାନ୍ ପ୍ଲାଣ୍ଟ ପ୍ରତ୍ୟେକ ଲୋକ ଗୋଟିଏ ଗଛ ଲଗାଇବେ, ସେମାନେ ଲଗାଇଛନ୍ତି। ସେମାନଙ୍କୁ ମୁଁ ଖାଲି ଗୋଟିଏ ଅନୁରୋଧ କରିଛି ଯେ ଏ କାର୍ଯ୍ୟକ୍ରମ ନିୟମିତ ଭାବେ ଜାରି ରଖନ୍ତୁ। ଦ୍ୱିତୀୟରେ ଯେଉଁ ଗଛ ଲଗାଯାଉଛି ସେ କେମିତି ବଞ୍ଚି ରହିବ ତାହା ଉପରେ ଦୃଷ୍ଟି ଦିଅନ୍ତୁ। ଏବଂ ଅନ୍ୟ ବନ୍ଧୁମାନଙ୍କୁ ନିବେଦନ କରୁଛି ସେମାନେ ଓଡ଼ିଶା ଆଦର୍ଶ ଯୁବ ସଂଗଠନ ଏହି ଭଲ କାର୍ଯ୍ୟଟିକୁ ଅନୁକରଣ କରନ୍ତୁ। ମୁଁ ଏହାର ପୂର୍ଣ୍ଣ ସଫଳତା କାମନା କରୁଛି। ସେଇଥିପାଇଁ ତ ବୃକ୍ଷରୋପଣ। ଥ୍ୟାଙ୍କ ୟୁ ସାର୍।